ପାଞ୍ଚଟା ନା ଛଅଟା ଆସିଥିଲେ ଆଉ ଏଠି କ'ଣ କେମିତି କ'ଣ ତାଙ୍କ ମା ବାପା ଖୋଜିବାକୁ ଆସିଲା ପରେ ତାଙ୍କ ସାଇକେଲଟା ପଡ଼ିଥିଲା, ଦେଖିଲା ପରେ ସିଏ ପଡ଼ିଛି, ସେମିତି ଖାତିରେ ଖୋଜ ପଡ଼ିଛି, ସିଏ ପଡ଼ିଛି ଆଉ ଆଚ୍ଛା କେମିତି ଜଣାପଡ଼ିବ? ଲୋକମାନେ ବହୁତ ଗୋଡ଼ା ଦୌଡ଼ି କରି ନିଆଁ ଉଳା ପକାଇ ଗଲା ପରେ ସେ ଲୋକ ଏଠିକି ଆସେ ମନ୍ଦିର ଟିକି ତାର ପୂଜା କରିବାକୁ, ଦେବନ୍ଦା ଦେଇଛି ସନ୍ଧ୍ୟା ଭିତରେ ସେଠି ଏମିତି ହେଇକି ସନ୍ଧ୍ୟାବେଳେ ତାର କାମ ହୋଇଛି। ¶¶